ନବୀନ ଓଡ଼ିଶାର ବିକାଶ ଧାରାରେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଅରଗଳ ପଞ୍ଚାୟତ ଅନ୍ତର୍ଗତ ଅରଗଳ ଗ୍ରାମରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ 1 ଲକ୍ଷ, କୁନାଙ୍ଗ ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ଅରଗଳ ଶାସନ ହରଗୌରୀ କ୍ରୀଡ଼ା ଭିତ୍ତିଭୂମି 1 ଲକ୍ଷ 50 ହଜାର, ଅରଗଳରେ କ୍ରୀଡ଼ା ଭିତ୍ତିଭୂମି ବିକାଶ 1 ଲକ୍ଷ 50 ହଜାର, 7 ନମ୍ବର ୱାର୍ଡରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, 10 ନମ୍ବର ୱାର୍ଡରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ସେହିପରି 4 ନମ୍ବର ୱାର୍ଡରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ଅରଗଳ ବାସନ୍ତୀ ଦୁର୍ଗା ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, 7 ନମ୍ବର ୱାର୍ଡରେ ଗାୟତ୍ରୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, 6 ନମ୍ବର ୱାର୍ଡରେ ପୋଖରୀ ପୁନରୁଦ୍ଧାର 1 ଲକ୍ଷ 50 ହଜାର, 6 ନମ୍ବର ୱାର୍ଡରେ ଗାଧୁଆ ତୁଠ 1 ଲକ୍ଷ, 13 ନମ୍ବର ୱାର୍ଡରେ ଗାଧୁଆ ତୁଠ ଓ ବସ୍ତ୍ର ବଦଳ ଗୃହ ନିର୍ମାଣ 2 ଲକ୍ଷ। ଅରେହିକଣ ପଞ୍ଚାୟତ ଅନ୍ତର୍ଗତ କୁମାରଟଙ୍କା ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 3 ଲକ୍ଷ, ଅରେହିକଣ ଜାଗ୍ରତ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ଗଭାଡ଼ିଆ ଗ୍ରାମ ଜେନାସାହି ପୋଖରୀ ପୁନରୁଦ୍ଧାର 1 ଲକ୍ଷ 50 ହଜାର, ବଲେଶ୍ୱରପୁର କପିଳମୁନି ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଅରେହିକଣ ମା କାଟକେଇ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଏହି ଗ୍ରାମର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ବଢ଼େଇପାଟଣା ମା ଚୌରଚଣ୍ଡୀ ଠାକୁରାଣୀଙ୍କ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ତ୍ରିନାଥ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ବଲେଶ୍ୱରପୁର ଗ୍ରାମ ମା କଣ୍ଠେଶ୍ୱରୀ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଅରେହିକଣ ପାଣିକ ସାହିରେ ଚନ୍ଦ୍ରଶେଖର ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ପଞ୍ଚାୟତ କାର୍ଯ୍ୟାଳୟ ନିକଟ ମହାଦେବ ପୋଖରୀରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ଅଟଳ ପଞ୍ଚାୟତ ଅନ୍ତର୍ଗତ ପୁନିଲୋ ଗ୍ରାମ ପୋଖରୀରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, କେନଙ୍ଗା ହରିଜନ ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ଧନେଶ୍ୱରପୁର ଜେନା ସାହିରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର ଓ ଧନେଶ୍ୱରପୁର ତାରିଣୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ଅଟଳ ଗ୍ରାମରେ ହନୁମାନ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଖନ୍ଦୋଳ ମହାଦେବ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଖନ୍ଦୋଳ ବଡ଼ ପୋଖରୀରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଧନେଶ୍ୱରପୁରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, କେନଙ୍ଗା ହରିଜନ ସାହି ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଅଟଳ ନୂଆ ପୋଖରୀରେ ଗାଧୁଆ ତୁଠ ନିର୍ମାଣ ପାଇଁ 1 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରାଯାଇଛି। ଦଶୀପୁର ପଞ୍ଚାୟତ ଅନ୍ତର୍ଗତ ଦଶୀପୁର ମେଡିକାଲ ନିକଟରେ ନବଜ୍ୟୋତି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ବଡ଼ସାହି ପୋଖରୀରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଖରିଅନ୍ତା ଗ୍ରାମ ନଦୀରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଦଶୀପୁରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ଭାଗବତ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ 50 ହଜାର, ଦଶୀପୁର ଭାସ୍କର ଜ୍ୟୋତି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଏରଡଙ୍ଗ ପଞ୍ଚାୟତ ଅନ୍ତର୍ଗତ ମଦାଙ୍ଗିନୀ ଗ୍ରାମ ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ନଟରା ଲୁଣିମାଟି ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ନଟରାରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ଏହି ଗ୍ରାମର ବେହେରା ସାହିରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, କୁସୁମୀରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ 2 ଲକ୍ଷ, ଏରଡଙ୍ଗ ଗୋପବନ୍ଧୁ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 3 ଲକ୍ଷ 50 ହଜାର, କୁସୁମୀ କୁଶାଶ୍ୱର ଗୋଷ୍ଠୀ କେନ୍ଦ୍ର ନିର୍ମାଣ 4 ଲକ୍ଷ, ଏକମଣିଆ ପଞ୍ଚାୟତର ନଳାପାଇ ଗ୍ରାମ ବୁଢ଼ୀଜାଗୁଳାଇ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଏକମଣିଆ ପୋଖରୀ ଗାଧୁଆଘାଟ ନିର୍ମାଣ 1 ଲକ୍ଷ 50 ହଜାର, ଜାଡ଼ି ଠାକୁରାଣୀ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଆଠମଣିଆ ମା ମଙ୍ଗଳା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ଦକ୍ଷିଣ ଢିଆ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ନଳାପାଇ ଜୟକୁନ୍ଦ ଘାଟ ନିକଟରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, କଳସପୁର ପଞ୍ଚାୟତ ଅନ୍ତର୍ଗତ କଳସପୁର ଗ୍ରାମରେ କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ 50 ହଜାର, କଳସପୁର ହରିଜନ ସାହି ଭାଗବତ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ବଣିକ ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ହରିଜନ ସାହି କ୍ରୀଡ଼ା ଭିତ୍ତିଭୂମି ବିକାଶ 1 ଲକ୍ଷ, କଳସପୁର ମଠସାହି କଣି ନଦୀରେ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଜେନାବଳି ଲେଖନ ବାବା ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ଜେନାବଳି ପୋଖରୀ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ, ଶିବ ମନ୍ଦିର ନିକଟରେ ଗାଧୁଆ ତୁଠ ନିର୍ମାଣ 2 ଲକ୍ଷ, ଉଜବାଡ଼ ଗ୍ରାମ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଆୟତପୁର ଦାଣ୍ଡପୋଖରୀ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ, ଆୟତପୁର ଠାକୁରାଣୀ ପୋଖରୀ ଗାଧୁଆ ତୁଠ 1 ଲକ୍ଷ, ମାଛୁଆଗଣ୍ଡ ଗାଧୁଆ ତୁଠ ନିର୍ମାଣ 1 ଲକ୍ଷ, ମୂଳିଆବେଦ ଦାଣ୍ଡପୋଖରୀ ପୁନରୁଦ୍ଧାର 2 ଲକ୍ଷ, ମଠସାହି ଠାକୁରାଣୀଙ୍କ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ ପାଇଁ 2 ଲକ୍ଷ ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତୁଆପାଳ ପଞ୍ଚାୟତ ପାନପେଣ୍ଠ ଗ୍ରାମରେ ଜାଗୁଳାଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ପାନପେଣ୍ଠ ପୋଲ ନିକଟରେ ଗାଧୁଆ ତୁଠ ଓ ବସ୍ତ୍ର ବଦଳ ଗୃହ ନିର୍ମାଣ 2 ଲକ୍ଷ, ପାନପେଣ୍ଠ ଛକ ନିକଟରେ ଯାତ୍ରୀ ବିଶ୍ରାମାଗାର ନିର୍ମାଣ 2 ଲକ୍ଷ 50 ହଜାର, ହିଞ୍ଜୋଳ ହରିଜନ ସାହି ମଙ୍ଗଳା ମନ୍ଦିର ନିକଟରେ ଗୋଷ୍ଠୀ ଭବନ 2 ଲକ୍ଷ, ହିଞ୍ଜୋଳ ମଙ୍ଗଳା ମନ୍ଦିର ନିକଟରେ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଗୁଣୁଡିଆ ଜଗନ୍ନାଥ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଜେନାସାହି ନିକଟରେ ଗାଧୁଆ ତୁଠ ଓ ବସ୍ତ୍ର ବଦଳ ଗୃହ ନିର୍ମାଣ 2 ଲକ୍ଷ, କେତୁଆପାଳ ଉଗ୍ରତାରା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ହିଞ୍ଜୋଳ ଗୋପାଳଜୀଉ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଲୁଣିଚଣ୍ଡୀ ଦାଣ୍ଡ ଶ୍ମଶାନ ପଡ଼ିଆ ପାଚେରୀ ନିର୍ମାଣ 2 ଲକ୍ଷ, କୋଲଢିଆ ପଞ୍ଚାୟତ ଅନ୍ତର୍ଗତ ସାତମୌଜା ଛକରେ ହନୁମାନଜୀଉ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ଦିନିଆରୀ ଗ୍ରାମ କରଞ୍ଜେଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ବିଜୟନଗର ଡଙ୍ଗାଘାଟରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, କୋଲଢିଆ ମା ମଙ୍ଗଳା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ତନଲଡ଼ିଆ ରାଜଭଟ୍ଟ ଜୀଉ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଜାମୁଦାଣ୍ଡ ମା ତାରିଣୀ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, କୋଲଢିଆ ରାଧାରମଣ ମଠ ନିକଟ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ପିଞ୍ଛପାହି ରାଜଭଟ୍ଟ ଜୀଉ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଇଚ୍ଛାପୁର ଗୋପବନ୍ଧୁ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର। ମାଣିକପାଟଣା ପଞ୍ଚାୟତ ଅନ୍ତର୍ଗତ ମାଣିକପାଟଣା ଗ୍ରାମ ରାଧାକୃଷ୍ଣ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ 50 ହଜାର, ଗୋପାଳଜୀଉପାଟଣା ମା ମଙ୍ଗଳା ଗୋଷ୍ଠୀକେନ୍ଦ୍ର ନିର୍ମାଣ 3 ଲକ୍ଷ, ରାମଭିଲା କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ 50 ହଜାର, ମାଣିକପାଟଣା ଗୋଷ୍ଠୀକେନ୍ଦ୍ର ନିର୍ମାଣ 4 ଲକ୍ଷ 50 ହଜାର, ଗୋପାଳଜୀଉପାଟଣା ବାସୁଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 3 ଲକ୍ଷ, ମାଣିକପାଟଣା 12 ନମ୍ବର ୱାର୍ଡରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 5 ଲକ୍ଷ, କୁଦିପାଟଣା ସାନଖୁଡ଼ିପାଟଣାରେ ଗାଧୁଆତୁଠ ନିର୍ମାଣ 3 ଲକ୍ଷ 50 ହଜାର, ମାଣିକପାଟଣା କ୍ରୀଡ଼ା ଭିତ୍ତିଭୂମିର ବିକାଶ 3 ଲକ୍ଷ 50 ହଜାର, ମାଣିକପାଟଣାରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, 13 ନମ୍ବର ୱାର୍ଡ ତରେଇସାହି ନିକଟରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ମେଣ୍ଢାପୁର ପଞ୍ଚାୟତ ଅନ୍ତର୍ଗତ କଳାପାହାଡ଼ କବରସ୍ଥାନ ପାଚେରୀ ନିର୍ମାଣ 2 ଲକ୍ଷ, କଳାପାହାଡ଼ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ରସୁଲପୁର ତଳସାହି ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ରସୁଲପୁର ବାଲିସାହି ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ପଦନପୁର ଆଜାଦ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ପଦନପୁର କବରସ୍ଥାନ ପାଚେରୀ ନିର୍ମାଣ 2 ଲକ୍ଷ, ଗୋପ ଜଗଜ୍ୟୋତି ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ରସୁଲପୁର କବରସ୍ଥାନ ପାଚେରୀ ନିର୍ମାଣ 2 ଲକ୍ଷ, ପଦନପୁର ଦାଣ୍ଡସାହିରେ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, କଣ୍ଟିପୁର କଣ୍ଠେଶ୍ୱରୀ ମନ୍ଦିର ନିକଟରେ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ନୀଳମାଧବ ଠାକୁର ନିକଟରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ମେଣ୍ଢାପୁର ବୁଢ଼ୀଜାଗୁଳାଇ ମନ୍ଦିର ନିକଟରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ଗୋପ ଭାଗବତ ଠାକୁର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ତୁଳସୀ ଗାଁ ଧାନଖାଇ ଠାକୁରାଣୀଙ୍କ ନିକଟରେ ଗୋଷ୍ଠୀ ଭବନ 2 ଲକ୍ଷ 50 ହଜାର, ପୋଡ଼ାମଣି ନନ୍ଦଲାଲ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଅରବିନ୍ଦ ଗୋଷ୍ଠୀକେନ୍ଦ୍ର ନିର୍ମାଣ ପାଇଁ 1 ଲକ୍ଷ 50 ହଜାର ମଞ୍ଜୁର ହୋଇଛି। ଦେଶାଇ ପଞ୍ଚାୟତ ଅନ୍ତର୍ଗତ ପରମାନ୍ଦପୁର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ଦଧିବାମନପୁର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ସପ୍ତା ମଣ୍ଡପ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ 50 ହଜାର, ଢିଅବାରୀ ମୂଳଶାସନ ଗ୍ରାମର ରାଧା ଦାମୋଦର ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଦେଶାଇ ଦଧିବାମନ ଜୀଉ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ସାଇ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଦେଶାଇ ହନୁମାନ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଢିଅବାରୀ ମୂଳଶାସନ ହନୁମାନ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର। ବାଟିପଡ଼ା ପଞ୍ଚାୟତ ଅନ୍ତର୍ଗତ ମହାଦେଇପାଟଣା ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ବାଟିପଡ଼ା ରଘୁବର ଦାସ ଗୋଷ୍ଠୀକେନ୍ଦ୍ର ନିର୍ମାଣ 3 ଲକ୍ଷ 50 ହଜାର ଓ ବାଟିପଡ଼ା ଶ୍ମଶାନ ପାଚେରୀ ନିର୍ମାଣ 3 ଲକ୍ଷ, ମଲ୍ଲିକସାହି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ମହାଦେଇପାଟଣା ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ସେଠିସାହି ନିତାଇ ଗୌର ଠାକୁରଙ୍କ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପତ୍ରପୁର ପଞ୍ଚାୟତ ଅନ୍ତର୍ଗତ ପତ୍ରପୁର ଗ୍ରାମରେ ବାସୁଦେବ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 3 ଲକ୍ଷ, ମା ପରମେଶ୍ୱରୀ ନାକିମଙ୍ଗଳ ନିକଟରେ ଗୋଷ୍ଠୀ ଭବନ 2 ଲକ୍ଷ, ଅଳସପୁର ଗ୍ରାମରେ ବାବା ଚନ୍ଦ୍ରଶେଖରପୁର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ବନ୍ଧସାହି ରାଧାକୃଷ୍ଣ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ରୟସପୁର ମା ଧାନଖାଇ ଠାକୁରାଣୀ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ପତ୍ରପୁର ବଡ଼ଦାଣ୍ଡ କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ପତ୍ରପୁର ବଡ଼ଦାଣ୍ଡ ଗୋଷ୍ଠୀକେନ୍ଦ୍ର ନିର୍ମାଣ 4 ଲକ୍ଷ, ବିଲିକଣା ହରିଜନ ସାହିରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ବିଲିକଣା ଗ୍ରାମ ମା କାଳୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବନ୍ଧସାହି ବିଶେଶ୍ୱର ମହାଦେବ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଅଳସପୁର ଜୋରଟିପି କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ପତ୍ରପୁର ଶ୍ମଶାନ ପାଚେରୀ ନିର୍ମାଣ 3 ଲକ୍ଷ, ରୟସପୁରରେ ମହାବୀର ଗୋଷ୍ଠୀକେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ କଅଁରପୁର ରାମଚଣ୍ଡୀ ଠାକୁରାଣୀଙ୍କ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, କଅଁରପୁର ଗଛନାହାକାଣୀ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଜେନାସାହି ଠାକୁରାଣୀଙ୍କ ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଭୂୟାଁସାହିରେ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, କୁମ୍ଭାରସାହିରେ ଗାଧୁଆତୁଠ ଓ ବସ୍ତ୍ରବଦଳ ଗୃହ ନିର୍ମାଣ 1 ଲକ୍ଷ 50 ହଜାର, ନରେନ୍ଦ୍ରପୁର ରାଧାକୃଷ୍ଣ ମନ୍ଦିର ନିକଟରେ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ଧଳସାହିରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ସେଠିସାହିରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ନରେନ୍ଦ୍ରପୁର କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ତରିପାଟଣା ଯୁବ ବିକାଶ କେନ୍ଦ୍ର 2 ଲକ୍ଷ, ତରିପାଟଣା ରୁନାଦେବୀ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଗୋପାଳପୁର ମୁସଲିମ ବସ୍ତିରେ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, ରାଧାକୃଷ୍ଣ ମନ୍ଦିର ନିକଟରେ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, କଅଁରପୁର ବଟଗୋସାଇଙ୍କ ନିକଟରେ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଗୋପାଳପୁର ପତ୍ରପୁର ବଜାରରେ ବାସୁଦେବ ମହାଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ଗୋପାଳପୁର ମୁସଲିମ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ। ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଯୁବଜ୍ୟୋତି ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ 50 ହଜାର, ସାମଲସାହି ନଦୀକୂଳରେ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ମେଡିକାଲ ପୋଖରୀରେ ଗାଧୁଆତୁଠ 2 ଲକ୍ଷ, ଗୋବିନ୍ଦପୁର ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, 7 ନମ୍ବର ୱାର୍ଡରେ ମା ମଙ୍ଗଳା ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ ଓ ଗୋପବନ୍ଧୁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ସାମଲସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଯୁବଜ୍ୟୋତି ପାଠାଗାର ଓ ଚିତ୍ତ ବିନୋଦନ କେନ୍ଦ୍ର ନିର୍ମାଣ 2 ଲକ୍ଷ 50 ହଜାର, ବଜରଙ୍ଗୀ ଠାକୁରଙ୍କ ନିକଟରେ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1 ଲକ୍ଷ 50 ହଜାର, ଥାନପତି ଚିତ୍ତ ବିନୋଦନ କେନ୍ଦ୍ର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଳକାଟି ପଞ୍ଚାୟତ ବାଳକାଟି ଗ୍ରାମ ଖରସ୍ରୋତା ପାଠାଗାର ଓ ଚିତ୍ତ ବିନୋଦନ କେନ୍ଦ୍ର 2 ଲକ୍ଷ, ବାଳକାଟି ରୁକ୍ମିଣୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବାଳକାଟି ଖଣ୍ଡିଆପାଟଣା ସ୍କୁଲ ପୋଖରୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ନାଗପରା ଗାଁ ବଚାମୁଣ୍ଡେଇ ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ ଓ ଶନିଦେବ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ରାଣୀପୋଖରୀ ଗାଁ ଧବଳେଶ୍ୱର ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ରାଣୀପୋଖରୀ ଗୋପବନ୍ଧୁ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଚୁଆଁବନ୍ଧ ନୂଆପୋଖରୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ଚୁଆଁବନ୍ଧ ମା ଖଜିରେଇ ଠାକୁରାଣୀ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ବଡ଼ାଙ୍କୋ ଚନ୍ଦ୍ରଶେଖର ଠାକୁର ଗୋଷ୍ଠୀ ଭବନ 2 ଲକ୍ଷ, ବଡ଼ାଙ୍କୋ ଖଜିରେଇ ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ, ସାନଙ୍କୋ ଧବଳେଶ୍ୱର ମହାଦେବ ମନ୍ଦିର ଗୋଷ୍ଠୀ ଭବନ 5 ଲକ୍ଷ, ବାଡ଼ଙ୍କୋ ସ୍କୁଲ ପୋଖରୀ ଗାଧୁଆତୁଠ 2 ଲକ୍ଷ ଓ ବଡ଼ାଙ୍କୋ ବାଲିଚନ୍ଦ୍ରପୁର ବିଜେଶ୍ୱରୀ ମନ୍ଦିର ମରାମତି ପାଇଁ 1 ଲକ୍ଷ 50 ହଜାର। ସିଙ୍ଗିରି ପଞ୍ଚାୟତ ସିଙ୍ଗିରି ଅଙ୍ଗନବାଡ଼ି କେନ୍ଦ୍ର ନିକଟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ପାଇଁ 3 ଲକ୍ଷ, ମହିଷାସିନୀ ତୋଟାଗାଡ଼ିଆ ପୋଖରୀ ପୁନରୁଦ୍ଧାର 3 ଲକ୍ଷ, ସିଙ୍ଗିରି ମା ମଙ୍ଗଳା ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ, ସିଙ୍ଗିରି ବାସୁଦେବ ମନ୍ଦିର ନିକଟ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଦହିସାହି ଶ୍ରୀକ୍ଷେତ୍ରପାଲ ଠାକୁରାଣୀ ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଅଲିହା ମା ଅର୍ଜୁନଚଣ୍ଡୀ ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ, ସିଙ୍ଗିରି ଭାଗତୋଟା ବାସୁଦେବ ମନ୍ଦିର ଗୋଷ୍ଠୀ ଭବନ 2 ଲକ୍ଷ, ବେଲାଣୀ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ ଓ ବାସୁଦେବ ମନ୍ଦିର ଗୋଷ୍ଠୀ ଭବନ 2 ଲକ୍ଷ, ରଉତା ଗ୍ରାମ ମା ମଙ୍ଗଳା ଠାକୁରାଣୀ ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଅଲିହା ମା ଦରିଆଚଣ୍ଡୀ ଗୋଷ୍ଠୀ ଭବନ 2 ଲକ୍ଷ, ଧାନମଣ୍ଡଳ ଗାଁ ଅଭିରାମ ମଠ ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର ଏବଂ ଅଲେଖ ବାବା ମଠ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ମହାସାହାଣୀ ସିଙ୍ଗିର ବଜାର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ମହାସାହାଣୀ ମା ଅର୍ଜୁନଚଣ୍ଡୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 1 ଲକ୍ଷ, ସିଙ୍ଗିରିକେଲ ପୋଖରୀ ବସ୍ତ୍ର ବଦଳାଇବା ଗୃହ 1 ଲକ୍ଷ, ମହାସାହାଣୀ ମା ମଙ୍ଗଳା ଠାକୁରାଣୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ। ସାନସିଧା ପଞ୍ଚାୟତ ଠାକୁରପାଟଣା ଆଞ୍ଚଳିକ ମଞ୍ଚ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ଠାକୁରପାଟଣା ଗୋପବନ୍ଧୁ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଠାକୁରପାଟଣା କେରାଲି ପୋଖରୀ ପୁନରୁଦ୍ଧାର 2 ଲକ୍ଷ, ଠାକୁରପାଟଣା ଦାରୁବ୍ରହ୍ମ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସାନସିଧା ଗାଁ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ସାନସିଧା ଲକ୍ଷ୍ମୀବରାହ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ ଓ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ମଙ୍ଗରାଜପୁର ତାରିଣୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ମଙ୍ଗରାଜପୁର ଶିମିଳା ସାହି ଗୋଷ୍ଠୀ ଭବନ 3 ଲକ୍ଷ, ମଙ୍ଗରାଜପୁର ଦଧିବାମନପୁର ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଗୋଖସାହି ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ସେହିପରି ମଙ୍ଗରାଜପୁର ମା ଦୁର୍ଗା ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ। ସାହିରା ପଞ୍ଚାୟତ ଦହିହନ୍ତା ଗାଁ ମଳିକ ସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଅଙ୍ଗାରଖ ଗାଁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ସାହିରା ସେଠିସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସାହିରା ତେଲିପାଟଣା ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଅଙ୍ଗରଖ ସାନପୋଖରୀ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ସାହିରା ଜେନାସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଦହିଅନ୍ତା ମଠସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସାହିରା ନୀଳକଣ୍ଠେଶ୍ୱର ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସାହିରା ସ୍କୁଲ ପୋଖରୀ ଗାଧୁଆତୁଠ 2 ଲକ୍ଷ, ଦହିଅନ୍ତା ମହିମା ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ମୋହନପୁର ନୌକେଶ୍ୱର ମହାଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ସୋରିଷଗଡ଼ ମୁକ୍ତେଶ୍ୱର ମହାଦେବ ମନ୍ଦିର ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ। ଚଣ୍ଡିଗଡ଼ିଆ ପଞ୍ଚାୟତ ଚଣ୍ଡିଗଡ଼ିଆ ଖିଲେଇଚଣ୍ଡୀ ଠାକୁରାଣୀ ଭବନ ନିର୍ମାଣ 5 ଲକ୍ଷ, ଚଣ୍ଡିଗଡ଼ିଆ ବାସନ୍ତୀ ଦୁର୍ଗା ଗୋଷ୍ଠୀ ଭବନ ନିର୍ମାଣ 3 ଲକ୍ଷ, ମାଳପାଟଣା ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସୁଦର୍ଶନପୁର ଗୁପ୍ତଚଣ୍ଡୀ ପୋଖରୀ ପୁନରୁଦ୍ଧାର 2 ଲକ୍ଷ 50 ହଜାର, ଚଣ୍ଡିଗଡ଼ିଆ ଶ୍ମଶାନ ପୋଖରୀ ପୁନରୁଦ୍ଧାର 1 ଲକ୍ଷ, ଚଣ୍ଡିଗଡ଼ିଆ ବୋରୱେଲ୍ ପାଚେରୀ ଓ ଶ୍ମଶାନ ଗୃହ ନିର୍ମାଣ 2 ଲକ୍ଷ, ଚଣ୍ଡିଗଡ଼ିଆ ମିଶ୍ରସାହି ଗାଧୁଆତୁଠ 2 ଲକ୍ଷ, ବଳଦେବଜୀଉ ପାଟଣା ଗାଧୁଆତୁଠ 2 ଲକ୍ଷ, ଚଣ୍ଡିଗଡ଼ିଆ ନୋଡାଲ ସ୍କୁଲ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ 2 ଲକ୍ଷ, ବିଦ୍ୟାସାହି ଗାଧୁଆତୁଠ 2 ଲକ୍ଷ ଓ ଠାକୁରପାଟଣା ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର। ଭୂଇଁପୁର ପଞ୍ଚାୟତ ଭୂଇଁପୁର ମିଶନ ଶକ୍ତି ଗୃହ 5 ଲକ୍ଷ, ଭୂଇଁପୁର ବଢ଼େଇଦାଣ୍ଡ ପୋଖରୀ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଭୂଇଁପୁର କଣି ନଦୀ ନିକଟ ଦୁଇଟି ଗାଧୁଆତୁଠ 4 ଲକ୍ଷ, କଳାମଦା କଣି ନଦୀ ମଙ୍ଗଳା ଗାଧୁଆତୁଠ 2 ଲକ୍ଷ, ମାଣପୁର ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ 2 ଲକ୍ଷ, ମାଣପୁର ବିରଞ୍ଚି ଗାଧୁଆତୁଠ 1 ଲକ୍ଷ, ମାଣପୁର ନଦୀ ଗାଧୁଆତୁଠ 1 ଲକ୍ଷ, ମାଣପୁର ପାତ୍ରସାହି ଗାଧୁଆତୁଠ 1 ଲକ୍ଷ, ମାଣପୁର ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ା ଭିତ୍ତିଭୂମି 1 ଲକ୍ଷ 50 ହଜାର, ବଡ଼ମାଣପୁର ଜେନାଗଡ଼ିଆ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ବଡ଼ମାଣପୁର ହନୁମାନଜୀଉ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଓ ହନୁମାନ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ମାଣପୁର ଦର୍ଶନୀ ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ। ନୂଆପଡ଼ା ପଞ୍ଚାୟତ ନୂଆପଡ଼ା ଗାଁ ମା କିଶୋରୀ ଦେବୀ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ନୂଆପୋଖରୀ ପୁନରୁଦ୍ଧାର 3 ଲକ୍ଷ, ନୂଆପଡ଼ା ନୂଆପୋଖରୀ ଗାଧୁଆତୁଠ 2 ଲକ୍ଷ, ରାନୋଲ ଗାଁ ମା ରୁଦ୍ଧେଶ୍ୱରୀ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ସିଦ୍ଧବାଲି ଗାଁ ମା ଜାଡ଼ି ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ, ନୂଆପଡ଼ା ମଲ୍ଲିକ ସାହି ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ତିନିଘରିଆ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ରାନୋଲ ମହାଦେବ ମନ୍ଦିର ଗୋଷ୍ଠୀ ଭବନ 2 ଲକ୍ଷ, ନୂଆପଡ଼ା ପଞ୍ଚମୁଖୀ ହନୁମାନ ମନ୍ଦିର ଗୋଷ୍ଠୀ ଭବନ ନିର୍ମାଣ ପାଇଁ 1 ଲକ୍ଷ 50 ହଜାର। ତୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ତୁଙ୍ଗା ମା ମଙ୍ଗଳା ଖୁଲଣା ସୁନ୍ଦରୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ତୁଙ୍ଗା କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ 1 ଲକ୍ଷ, ତୁଙ୍ଗା ନୂଆକୂଳ ପୋଷାକ ବଦଳାଇବା ଗୃହ 1 ଲକ୍ଷ, ନୂଆତୁଙ୍ଗା ପୋଷାକ ବଦଳାଇବା ଗୃହ 1 ଲକ୍ଷ, ଇଣ୍ଡୋଲ ଗାଁ ମହାଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଇଣ୍ଡୋଲ ତ୍ରିନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ବଉଳ ଯୋଡ଼ିଦିଆ ଗ୍ରାମ ପୋଖରୀ ପୁନରୁଦ୍ଧାର 1 ଲକ୍ଷ 50 ହଜାର, ବଉଳ ଯୋଡ଼ିଦିଆ ଠାକୁରାଣୀ ଗୋଷ୍ଠୀ ଭବନ 2 ଲକ୍ଷ, ବଉଳ ଯୋଡ଼ିଦିଆ ମା କଣ୍ଠେଶ୍ୱରୀ ମନ୍ଦିର ଗୋଷ୍ଠୀ ଭବନ 1 ଲକ୍ଷ, ଇଣ୍ଡୋଲ ହରିଜନ ସାହି ମା ମଙ୍ଗଳା ଠାକୁରାଣୀ ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ହରିଜନ ସାହି ଇଣ୍ଡୋଲ ପଞ୍ଚାୟତ ପୋଖରୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ତୁଙ୍ଗା ନଦୀ ନିକଟ ଗାଧୁଆତୁଠ ଓ ବସ୍ତ୍ରବଦଳ ଗୃହ ନିର୍ମାଣ ପାଇଁ 2 ଲକ୍ଷ 50 ହଜାର। ଡିମିରିପାଲି ପଞ୍ଚାୟତ ଅନ୍ତର୍ଗତ ମଧୁବନ ଗାଁ ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ମଧୁବନ ମା ଲକ୍ଷ୍ମୀ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ମଧୁବନ ମୁକ୍ତେଶ୍ୱର ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ମଧୁବନ ଜେନାସାହି ଗାଧୁଆତୁଠ 1 ଲକ୍ଷ 50 ହଜାର, ମା କାଳୀ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ବାବା ବଟବୃକ୍ଷ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ସାନଗିନି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ମଧୁବନ ଗାଧୁଆତୁଠ 1 ଲକ୍ଷ 50 ହଜାର, ଡିମିରିପାଲି ଗାଁ ପୋଖରୀ ପୁନରୁଦ୍ଧାର 3 ଲକ୍ଷ, ଡିମିରିପାଲି କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ 3 ଲକ୍ଷ, ଡିମିରିପାଲି ଗୋପବନ୍ଧୁ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଡିମିରିପାଲି ସେଠିସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଡିମିରିପାଲି ତାରିଣୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1 ଲକ୍ଷ ଓ ମଲ୍ଲିକ ସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ମଧୁବନ ନାରାୟଣ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଗୋଖସାହି ପୋଷାକ ବଦଳାଇବା ଗୃହ 1 ଲକ୍ଷ, ମଧୁବନ ଗ୍ରାମ ମା ମଙ୍ଗଳା ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 1 ଲକ୍ଷ 50 ହଜାର। ଜୁଆନିଆ ପଞ୍ଚାୟତ ଅନ୍ତର୍ଗତ ତଳ ଜୁଆନିଆ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ତଳ ଜୁଆନିଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ 2 ଲକ୍ଷ, ମଝି ଜୁଆନିଆ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଜୁଆନିଆ ଗାଁ ଯୁବକ ବିକାଶ କେନ୍ଦ୍ର ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଉପର ଜୁଆନିଆ ପାଠାଗାର ଓ ଚିତ୍ତ ବିନୋଦନ କେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ, ହାଡୁଆ ଗାଁ ଥଟୋଇ ସାହି ନିକଟ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ହାଡୁଆ ପ୍ରଧାନ ସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଥଟୋଇ ସାହି ଗାଧୁଆତୁଠ 1 ଲକ୍ଷ 50 ହଜାର, ତଳ ଜୁଆନିଆ ଗଣେଶ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 2 ଲକ୍ଷ, ଜୁଆନିଆ ମଙ୍ଗଳା ପୋଖରୀ ଗାଧୁଆତୁଠ 2 ଲକ୍ଷ, ଉପର ଜୁଆନିଆ ଥଟୋଇ ସାହି ନଦୀ ଗାଧୁଆତୁଠ 2 ଲକ୍ଷ, ଉପର ଜୁଆନିଆ ଗୋପବନ୍ଧୁ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ ଏବଂ ହାଡୁଆ ଶିବ ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 2 ଲକ୍ଷ। ମହୁ ପଞ୍ଚାୟତ ଅନ୍ତର୍ଗତ ମହୁଗ୍ରାମ ଗୋସ୍ୱାମୀ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ 50 ହଜାର, ମହୁଗ୍ରାମ ଭଣ୍ଡାରୀ ପୋଖରୀ ପୁନରୁଦ୍ଧାର 2 ଲକ୍ଷ, ଗୋପାଳଦାଣ୍ଡି ପୋଖରୀ ପୁନରୁଦ୍ଧାର 2 ଲକ୍ଷ, ଥାନପତି ଗ୍ରାମଦେବତୀ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର, ମହୁଗାଁ ଦୁର୍ଗା ମନ୍ଦିର ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ଦଧିବାମନ ଜୀଉ ମନ୍ଦିର ନିକଟ ଗୋଷ୍ଠୀ ଭବନ ନିର୍ମାଣ 1 ଲକ୍ଷ 50 ହଜାର। ବଡ଼ମ୍ବିଲା ପଞ୍ଚାୟତ ସାହୁପଦ ମହାଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ସାହୁପଦ ଥାନପତି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ସାହୁପଦ ଗ୍ରାମର ଗାଧୁଆତୁଠ 1 ଲକ୍ଷ 50 ହଜାର, ଦଶୀପୁର ଘାଟ ଗାଧୁଆତୁଠ 1 ଲକ୍ଷ 50 ହଜାର, ସେହିପରି ସାହୁପଦ ଗ୍ରାମର ନଦୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ଡାଳିପୁର ଗାଁ ଦଶୀପୁର ଘାଟ ନିକଟରେ ଗାଧୁଆତୁଠ 2 ଲକ୍ଷ, ଡାଳିପୁର ମା ମଙ୍ଗଳା ଠାକୁରାଣୀ ପାଖ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, କାଳିଡିହ ବାରିକ ସାହି ଗୋଷ୍ଠୀ ଭବନ 2 ଲକ୍ଷ, ଗୁରୁ ମହାରାଜ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ଗୁରୁ ମହାରାଜ ମଠ ନିକଟ ଗୋଷ୍ଠୀ ଭବନ 3 ଲକ୍ଷ, କୃଷ୍ଣପୁର ପାଟଣା ଜୟକାଳୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ 50 ହଜାର, ନୂଆଗାଁ କଣ୍ଠେଶ୍ୱରୀ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ନୂଆଗାଁ ଖଜୁରୀ ପୋଖରୀ ପୁନରୁଦ୍ଧାର 2 ଲକ୍ଷ, ନୂଆଗାଁ ବଡ଼ ପୋଖରୀ ଗାଧୁଆତୁଠ 2 ଲକ୍ଷ, ମୃଗନୟନୀ ମଙ୍ଗଳା ଠାକୁରାଣୀ ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ମୃଗନୟନୀ ପୋଖରୀ ପୁନରୁଦ୍ଧାର 2 ଲକ୍ଷ, ଗମ୍ଭାରିଆ ଜଗନ୍ନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ବେତାଗାଁ ମା କଣ୍ଠେଶ୍ୱର ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ 50 ହଜାର, ବେତାଗାଁ ବେତାଦାଣ୍ଡ ପୋଖରୀ ଗାଧୁଆତୁଠ 2 ଲକ୍ଷ, ବଡ଼ମ୍ବିଲା ବୀଣାପାଣି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ବଡ଼ମ୍ବିଲା ସିଂହବାହିନୀ ଠାକୁରାଣୀ ନିକଟ ଗୋଷ୍ଠୀ ଭବନ 2 ଲକ୍ଷ 50 ହଜାର, ବଡ଼ମ୍ବିଲା ଯୋଡ଼ାଠାରେ ଗାଧୁଆତୁଠ 1 ଲକ୍ଷ 50 ହଜାର। ଦେମାଳ ପଞ୍ଚାୟତ ବଡ଼ମୂଳ ସାହି ଭାଗବତ ଜୀଉ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ସାନମୂଳ ସାହି ବାସୁଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଗିରିବନ୍ଧ ଗଣ୍ଡସାହି ଲକ୍ଷ୍ମୀବରାହୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ମୂଳସାହି ତାରିଣୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଗିରିବନ୍ଧ ମଝିସାହି ଗୋଷ୍ଠୀ ଭବନ 3 ଲକ୍ଷ, ଗିରିବନ୍ଧ ଲୋକନାଥ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ତଳସାହି ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଲୋକପଡ଼ା ଖରାଖାଇ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ଲୋକପଡ଼ା ବାସୁଦେବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ 50 ହଜାର, ବାବା ଦରଗା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଲୋକପଡ଼ା ବାସୁଦେବ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବରାହଜୀଉ ଗଳି ନିକଟ ବାସୁଦେବ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ 50 ହଜାର, ଲୋକପଡ଼ା ପୁରୁଣା ବଜାର କପିଳେଶ୍ୱର ମନ୍ଦିର ନିକଟ ଗୋଷ୍ଠୀ ଭବନ 3 ଲକ୍ଷ, ଦେମାଳ ଲକ୍ଷ୍ମୀବରାହ ଗାଧୁଆତୁଠ ଓ ବସ୍ତ୍ର ବଦଳାଇବା ଗୃହ 3 ଲକ୍ଷ, ଦେମାଳ ଥାନା ପୋଖରୀ ଗାଧୁଆତୁଠ 3 ଲକ୍ଷ, ଲୋକପଡ଼ା ଖରାଖାଇ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଦେମାଳ ହରିଜନ ସାହି ପୋଖରୀ ଗାଧୁଆତୁଠ 2 ଲକ୍ଷ, ଲୋକପଡ଼ା ହରିଜନ ସାହି ଗାଧୁଆତୁଠ 2 ଲକ୍ଷ, ମୂଳସାହି ଗାଁ ବଗିଚା ସାହି ମା ମୁକ୍ତେଶ୍ୱରୀ ପୋଖରୀ ଗାଧୁଆତୁଠ 2 ଲକ୍ଷ, ମୂଳସାହି ଜମ୍ପୁରୀ ମଙ୍ଗଳା ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଗିରିବନ୍ଧ ଖରସ୍ରୋତା ନଦୀ ଗାଧୁଆତୁଠ 2 ଲକ୍ଷ, ଗିରିବନ୍ଧ କ୍ରୀଡ଼ା ଭିତ୍ତିଭୂମି ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ 50 ହଜାର, ଦେମାଳ ପାଠେଶ୍ୱର ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ। ପେଟପଡ଼ା ପଞ୍ଚାୟତ ଠାକୁରପାଟଣା ଅନ୍ଧାରୀ ପୋଖରୀ ଖୋଳା 2 ଲକ୍ଷ 50 ହଜାର, ଠାକୁରପାଟଣା ପାଠାଗାର ଓ ଚିତ୍ତବିନୋଦନ କେନ୍ଦ୍ର 2 ଲକ୍ଷ, ଖରାଖାଇ ନୂଆ ଗୋପବନ୍ଧୁ ପୋଖରୀ ଖୋଳା 2 ଲକ୍ଷ 50 ହଜାର, ବାରମାଣିଆ ବାବା ବାଣେଶ୍ୱରୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ପେଟପଡ଼ା ପଲ୍ଲୀମଙ୍ଗଳ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ପେଟପଡ଼ା ହଳଦୀବାଟି କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ବାରମାଣିଆ କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ଖରାଖାଇ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପେଟପଡ଼ା ହନୁମାନ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପାଲିମି ପଞ୍ଚାୟତ ପାଲିମି ସ୍ୱପ୍ନେଶ୍ୱର ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ 50 ହଜାର, ପାଲିମି କ୍ରୀଡ଼ା ଭିତ୍ତିଭୂମି ବିକାଶ 2 ଲକ୍ଷ, ପାଲିମି ଗୋପବନ୍ଧୁ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 75 ହଜାର, କୋଠାବୃତ୍ତି ବେହେରାସାହି ନିକଟ ଗୋଷ୍ଠୀ ଭବନ 2 ଲକ୍ଷ 75 ହଜାର, ଗଣେଶ୍ୱରପୁର ଗାଁ ଗାଧୁଆତୁଠ 2 ଲକ୍ଷ, ମୋହନପୁର ଭଗବତ ମନ୍ଦିର ନିକଟ ପୋଖରୀ ଗାଧୁଆତୁଠ 2 ଲକ୍ଷ, ସାନମଙ୍ଗ ପଞ୍ଚାୟତ ପଞ୍ଚପଡ଼ା ମା ବଲ୍ଲଭୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ପଞ୍ଚପଡ଼ା ଯୁବଜ୍ୟୋତି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପଞ୍ଚପଡ଼ା ଅଷ୍ଟମ ପ୍ରହରୀ ମଣ୍ଡପ ମଲ୍ଲିକ ସାହି ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ସାନମଙ୍ଗ ତାରିଣୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ସାନମଙ୍ଗ ଗଣେଶ ଦୁର୍ଗା ମନ୍ଦିର ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ଠାକୁରସାହି ବଡ଼ପୋଖରୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ଠାକୁରସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଠାକୁରସାହି କନକ ଦୁର୍ଗା ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ବଡ଼ମଙ୍ଗ ମା ମାଳତୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 1 ଲକ୍ଷ 50 ହଜାର, ବଡ଼ମଙ୍ଗ ମା ମାଳତୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବଡ଼ମଙ୍ଗ ଅନାଦି ମଠ ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ନିଆଳ ପଞ୍ଚାୟତ ଶୀତଳେଶ୍ୱର ଈଶ୍ୱରୀଶ୍ୱର ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଶାଳିଅଞ୍ଚ ମା ଶାରଳା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ରାଧାନଗର ପାଠାଗାର ଓ ଚିତ୍ତବିନୋଦନ କେନ୍ଦ୍ର 2 ଲକ୍ଷ 50 ହଜାର, ଗୌଡ଼ପାଟଣା ମା ବାସୁଳେଇ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ଭାତପରା ବାସୁଦେବ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଶୀତଳେଶ୍ୱର ମା କଣ୍ଟେଶ୍ୱରୀ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଶୀତଳେଶ୍ୱର ଗୋପୀନାଥପୁର ପୋଖରୀ ଗାଧୁଆତୁଠ ଓ ବସ୍ତ୍ର ବଦଳାଇବା ଗୃହ 2 ଲକ୍ଷ 50 ହଜାର, ଗୋପାଳ ରାୟପୁର ପୋଖରୀ ନିକଟ ଗାଧୁଆତୁଠ ଓ ବସ୍ତ୍ର ବଦଳାଇବା ଗୃହ 2 ଲକ୍ଷ 50 ହଜାର, ଶିଳସ୍ତମ୍ଭ ଛୋଟନାଥପୁର ପୋଖରୀ ନିକଟ ଗାଧୁଆତୁଠ ଓ ବସ୍ତ୍ର ବଦଳାଇବା ଗୃହ 2 ଲକ୍ଷ 50 ହଜାର, ଶାଳିଅଞ୍ଚ ଗାଁ ଚନ୍ଦନ ପୋଖରୀ ଗାଧୁଆତୁଠ ଓ ବସ୍ତ୍ର ବଦଳାଇବା ଗୃହ 2 ଲକ୍ଷ 50 ହଜାର, ବଳଭଦ୍ରପୁର ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ନିଆଳ ମାଣିଖଣ୍ଡ ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ଗୌଡ଼ପାଟଣା ପୋଖରୀ ପୁନରୁଦ୍ଧାର 4 ଲକ୍ଷ, ପଦିନୀପାଲ ପଞ୍ଚାୟତ ଦୈତାରୀପୁର ଗାଁ ଗାଧୁଆତୁଠ 1 ଲକ୍ଷ 50 ହଜାର, ପଦିନୀପାଲ ଜେନାସାହି ପୋଖରୀ ନିକଟ ଗାଧୁଆତୁଠ 1 ଲକ୍ଷ 50 ହଜାର, ପଦିନୀପାଲ ଜୋରା ଘାଟ ଗାଧୁଆତୁଠ 1 ଲକ୍ଷ 50 ହଜାର, ଦୈତାରୀପୁର ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ 50 ହଜାର, ପଦିନୀପାଲ ଖରାଖର ବନଦୁର୍ଗା ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ରାୟସାହି ଭିତର ପୋଖରୀ ଗାଧୁଆତୁଠ 1 ଲକ୍ଷ 50 ହଜାର, ପଦିନୀପାଲ ଦକ୍ଷିଣକାଳୀ ଯୁବ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଦୈତାରୀପୁର ଦକ୍ଷିଣକାଳୀ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ଦୈତାରୀ ଶିବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ, ପଦିନୀପାଲ ଗ୍ରାମ ହରିଜନ ସାହି ଶିବ ମନ୍ଦିର ନିକଟ ଗୋଷ୍ଠୀ ଭବନ 2 ଲକ୍ଷ। ନବୀନ ଓଡ଼ିଶାରେ ବିକାଶର ନୂଆ ଆଲୋକ। ଆମ ଗାଁ, ଆମ ବିକାଶ।